दीदी तुम तो आज आइंस खाइबनी साथरे कौन हम? पखाड़ होती ना। हाँ पखाड़ को भजा भजी कर देबा। हाँ ठीक अच्छे। दीदी एटा कौन काटुच? पोटल कंचा लंका कौन सी आसिकी कौन करुची से कौन करुची गप खाली खाली गप कंचा पकी लेंची रे तो पियाज जल्दी भाजी ना जो अधन पकड़े भल रहा नहीं तो पोड़ी हम सलाड এটা সালাড নয় এক্স্যাক্টলি মানে কোন কইলো টমেটো লেম্বু ଆଉ ଟିକେ ଭଲ କି ପୁରା ମାନେ କାକୁଡି ଯୋଉ ଅନ୍ତି ରାକ ତାକୁ କାଢି ପୁରା ଦଳିବ ଭଲ ଲାଗିବ ଟିକେ ପାଣି ପାଣି କରିବା ଖଟା ରାଗ ତ ସାଲାଡ ପାଇଁ ତ ଗାଜର ନାହିଁ ଆଉ ସାଲାଡ କଣ କରିବା ସେଇ ଲେମ୍ବୁ ଚକୁଳି ଯାହା କରିବା ଆଉ ହଉ ଠିକ ଅଛି। ଭାତ ଆଳୁ ଭର୍ତ୍ତା ଚକଟା ଆମର ଭାତ ଆଳୁ ଚକଟା ତମର ଯାହା ମୋର ସେ ଖାଲି ତମର ମାଛଟା ହେଇଛି ଦେଖି ମାଛଟା ଦେଖି ଏଇଟା ଆଚ୍ଛା ଆରେ ସେଥିରେ ଓହୋ ଏମିତି କରିକି ଆଣିଛି ହଉ ଏଇଟା କଣ ଚକୁଡିଛ ଏଇଟା ରସୁଣ ଆଉ ଲଙ୍କା ଛେଚା ଏ ସୁନ୍ଦରୀ ଏଇନେ ଆସିଲା दीदी କାକୁଡି ଟମାଟୋ ଚକଟା ତାପରେ ଆଳୁ ଚଟଣି ଭେଣ୍ଡି ଭେଣ୍ଡି ପୋଟଳ ବାଇଗଣ ଭଜା ଖାଇଦିଅ ଆଉ।